ବର ପକ୍ଷ ବର୍ତ୍ତମାନ ପୁରା ପ୍ରସ୍ତୁତ ଅଛନ୍ତି, ତେଣୁ କନ୍ୟା ପକ୍ଷରୁ ସବୁ ଜିନିଷ ଆସିବା ତ ସ୍ୱାଭାବିକ। ଏ କଥା ଆମେ ଏଇଥିପାଇଁ କହୁଛୁ କାହିଁକିନା ଅଯୋଧ୍ୟାରେ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ପ୍ରାଣ ପ୍ରତିଷ୍ଠା ହେବା ପାଇଁ ଯାଉଛି, ଆଉ କନ୍ୟା ପକ୍ଷରୁ ଅର୍ଥାତ୍ ମାତା ସୀତାଙ୍କର ଯେଉଁଠି ଜନ୍ମସ୍ଥାନ ସୀତାମଢ଼ିରୁ ସେଠି ଜିନିଷ ଆସିବନି, ଏମିତି ତ ହେବ ନାହିଁ। ଆପଣଙ୍କୁ ଅଯୋଧ୍ୟାରୁ ଅର୍ଗସ୍ ଦେଖାଉଛି ଏକ୍ସକ୍ଲୁସିଭ ଚିତ୍ର, ଆପଣ ଥରେ ନଜର ପକାନ୍ତୁ କେମିତି ବର୍ତ୍ତମାନ ସୀତାମଢ଼ି ବିହାରରୁ ଆସିଛି, ବର୍ତ୍ତମାନ ଯେଉଁଠି ମାତା ସୀତାଙ୍କର ଜନ୍ମସ୍ଥାନ ସେଇଠୁ ହିଁ ଇଏ ଜିନିଷ ଆସୁଛି, ଏବଂ ଶ୍ୱଶୁରାଲ ପାଇଁ ଅର୍ଥାତ୍ ଶ୍ୱଶୁର ଘର ପାଇଁ ମାତା ସୀତାଙ୍କର ଏଇଠୁ ଆସୁଛି ସବୁ ଜିନିଷ, ବିହାରରୁ ଆସିଛି ବର୍ତ୍ତମାନ ଅଯୋଧ୍ୟାରେ ପହଞ୍ଚିଛି। ଏବଂ ଆପଣ ଦେଖୁଥିବେ ଭବ୍ୟ ଦିବ୍ୟ ରାମ ମନ୍ଦିର ପ୍ରତିଷ୍ଠା ତ ସତ ହେବ, କିନ୍ତୁ ଯେତେବେଳେ ଗୋଟେ ଗୃହସ୍ଥୀ କାମ ଆରମ୍ଭ କରାଯାଏ ସେତେବେଳେ ଯେତେବେଳେ ଶାଦି ହୁଏ ବିବାହ ହୁଏ ବିବାହ ବନ୍ଧନରେ ସମସ୍ତେ ବାନ୍ଧି ହୁଅନ୍ତି, ଏତେ ନୂଆ ଘର ଗୋଟେ ନିଅନ୍ତି, ସେଇଭଳି ମାତା ସୀତା ଯେତେବେଳେ ପ୍ରଭୁ ଶ୍ରୀ ରାମଚନ୍ଦ୍ର ନୂଆ ଘରେ ବିରାଜିବେ ସେତେବେଳେ ମାତା ସୀତା ମଧ୍ୟ ବିରାଜିବେ। ଯେତେବେଳେ ନୂଆ ଘର ଗୋଟେ ଆରମ୍ଭ ହେବ ନୂଆ ଗୃହ ଆରମ୍ଭ ହେବ ସେତେବେଳେ ତ ସବୁ ଜିନିଷ ଦରକାର। ଓଡ଼ିଆ ଘରେ ଦେଖନ୍ତୁ ସାରା ଦେଶରେ ମଧ୍ୟ ଯେତେବେଳେ ବିବାହ ହୁଏ ସେମିତି ଆପଣ ଭିଜୁଆଲ ଦେଖୁଥିବେ, ଇଏ ଦେଖୁଥିବେ ସୌଭାଗ୍ୟର କଥା ଯେଉଁ ଶ୍ୱଶୁର ଘରୁ ପ୍ରଭୁ ରାମଚନ୍ଦ୍ରଙ୍କ ପାଇଁ ଏତେ ଜିନିଷ ଆସିଛି ତାକୁ କେମିତି ସହି ସଲାମତ ତାକୁ କେମିତି ଠିକ୍ ଭାବରେ ରଖିପାରିବେ, ସେଥିପାଇଁ ସବୁ ଲୋକମାନେ ସାଧାରଣ ଲୋକଙ୍କଠୁ ଆରମ୍ଭ କରି କାର୍ଯ୍ୟକର୍ତ୍ତାଙ୍କଠୁ ଆରମ୍ଭ କରି ସମସ୍ତେ ବର୍ତ୍ତମାନ ବେଶ୍ ଖୁସିରେ ଏହାକୁ ଗ୍ରହଣ କରିଛନ୍ତି। ସିଧାସଳଖ ପ୍ରଥମେ ପ୍ରତିକ୍ରିୟା ନେବା, ଆମ ସହିତ ଜଣେ ମହାରାଜ ଯୋଡ଼ି ହେଇଛନ୍ତି। ମହାରାଜ ଜୀ, ଇଏ ଯେଉଁ ସବୁ ଆ ରହା ହେ ବୋ କାହାଁ ସେ ଆ ରହା ହେ କ୍ୟୁଁ ଆ ରହା ହେ ସୀତାମଢ଼ି ସେ ଆ ରହା ହେ ବାହାର ହେ ଇଏ ୟହାଁ ବହୁତ ସି ଆ ରହା ହେ ସବ ଇଏ ରାମ ଜୀ କେ ଲିଏ ସବ ଆ ରହା ହେ ये जाएगा वही 22 को जाएगा सब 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 खाने पीने वाला किसानों चीज का, जैसे शोक श्रृंगार से जो है दुल्हन को विदा किया जाए उसी तरह के सारे सामान व्यवस्थित आया हुआ है शोक श्रृंगार से। ଯେମିତି ଦୁଲ୍ହନକୁ ଆମେ ଘରୁ ଆଣନ୍ତି, ଝିଅ ଯେତେବେଳେ ବିଦା ହୁଏ ସେତେବେଳେ ବହୁତ ଜିନିଷ ଆସିଥାଏ, କାହିଁକିନା ସ୍ୱାମୀ ସହିତ ନୂଆ ଜୀବନ କରିବ ନୂଆ ଘର କରିବ, ସେଇଭଳି ମାତା ସୀତା ଯେତେବେଳେ ଦୁଲ୍ହନ ବେଶରେ ଆସିବେ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କ ପାଖକୁ ଏବଂ ଅଯୋଧ୍ୟା ନଗରକୁ ସେଥିପାଇଁ ଇଏ ପ୍ରସ୍ତୁତ ହେଇଛି। ସିଧାସଳଖ ଏମାନଙ୍କ ସହିତ ଯେଉଁମାନେ ଅଛନ୍ତି ତାଙ୍କ ସହିତ ମଧ୍ୟ ପ୍ରତିକ୍ରିୟା ନେବା, ଯେଉଁମାନେ ଇଏ ପୁଣ୍ୟ କାମରେ ସାମିଲ ହେଉଛନ୍ତି ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଇଏ ଭିଜୁଆଲ ଏକ୍ସକ୍ଲୁସିଭ ଭିଜୁଆଲ ଆପଣଙ୍କୁ ଦେଖାଉଛୁ ଏବଂ ପ୍ରତିକ୍ରିୟା ମଧ୍ୟ ନେବା। ମ୍ୟାଡ଼ାମ ଆପଣ ଦେଖୁଛନ୍ତି ଇଏ ଯେଉଁ ଶୁଭ କାମରେ ସମସ୍ତେ ସାମିଲ ହେଉଛନ୍ତି, କେମିତି ଲାଗୁଛି ମ୍ୟାଡ଼ମ? ଖୁସିଟା ମାନେ ବତାଇ ପାରିବନି କେଉଁ ପ୍ରକାର ଖୁସି ଲାଗୁଛି, ତେଣୁ ସେ ଖୁସି କେବଳ ଅନୁଭବ କରିହେବ ଏଇଟା ବତା ଯାଇପାରିବନି। କ'ଣ କ'ଣ ଆସୁଛି ରାମଚନ୍ଦ୍ରଙ୍କ ପାଇଁ? ବିବିଧ ପ୍ରକାର ଫଳ ମିଠା ବସ୍ତ୍ର ଆଭୂଷଣ ଏସବୁ ସୀତାମଢ଼ିରୁ ବିହାର ସୀତାମଢ଼ି ଯେଉଁଠି ମା ସୀତାଙ୍କର ଜନ୍ମଭୂମି ସେଇ ସ୍ଥାନରୁ ଆସିକରି ପହଞ୍ଚିଛି ଏଠି ସମସ୍ତେ, ଆଉ ହଜାର ହଜାର ସଂଖ୍ୟାରେ ରାସ୍ତାରେ ଆସିଲା ବେଳେ ବି ଲୋକମାନେ ଭେଟି ଦେଇଛନ୍ତି ଭଗବାନ ରାମଙ୍କ ପାଇଁ ପଠାଇଛନ୍ତି, ଯେତେ ଗୋଟେ ଆନନ୍ଦ ଏବଂ ସେ ଆନନ୍ଦକୁ ପୁରା ଅନୁଭବ ମାନେ ଅନୁଭବ କେବଳ କରାଯାଇପାରିବ ପ୍ରକାଶ କରାଯାଇପାରିବନି। ଇଏ ଶ୍ୱଶୁର ମାନେ କନ୍ୟା ଘର ପକ୍ଷରୁ କିଛି କମି ନାହିଁ, କିଛି କୌଣସି ପ୍ରକାର କମି ନାହିଁ, ଆଉ ପୁରା ସାରା ବିଶ୍ୱ ଯେତେବେଳେ ଖୁସି ଆଉ ସିଏ ତ ତାଙ୍କର ଶ୍ୱଶୁର ବର ଘର ପକ୍ଷରୁ ନା କନ୍ୟା ଘର ପକ୍ଷରୁ ଆମେ ସମସ୍ତଙ୍କ ପାଇଁ, ଆମେ ତ ସୀତାରାମ ଭଗବାନଙ୍କର ପୂଜା କରୁଛେ କିନ୍ତୁ ମୁଁ ଓଡ଼ିଶାରୁ ଆସିଛି ମିଳିମିଶି। ବର ପକ୍ଷ ନୁହଁ କି କନ୍ୟା ପକ୍ଷ ନୁହେଁ, ମୋ ମୁହଁରେ ଯେମିତି ଖୁସି ମୁଁ ଅନୁଭବ କରିପାରୁଛି ଏ ଖୁସି, ମୋର ସୌଭାଗ୍ୟ ଯେ ମୁଁ ଏଇଠି ପହଞ୍ଚିଛି, ସେଇଭଳି ଏଇ ଲୋକମାନଙ୍କର ମଧ୍ୟ ଖୁସି ଅଛି, କାହିଁକିନା ପ୍ରଭୁ ରାମଲାଲାଙ୍କ ପାଇଁ ରାମଲାଲା ସରକାରଙ୍କ ପାଇଁ ଯେତେବେଳେ ମାତା ସୀତାଙ୍କ ଘରୁ ଆସୁଛି ଏତେ ଜିନିଷ, ତେଣୁ ସମସ୍ତଙ୍କର ନିହାତି ଭାବରେ ଖୁସି ଅଛି। ଆଉ କିଛି ପ୍ରତିକ୍ରିୟା ମଧ୍ୟ ଆମେ ଆପଣଙ୍କୁ ଶୁଣାଇବୁ କି ଯେଉଁମାନେ ଏଇଠି ସାମିଲ ହେଉଛନ୍ତି ଏବଂ ଖୁସି ହେଉଛନ୍ତି, ଏବଂ ଏତେ ଜିନିଷ ଆସିଛି ଫଳ ମୂଳ ନୈବେଦ୍ୟ ଶୃଙ୍ଗାର ତା ସହିତ ରୋଷେଇ ସାମଗ୍ରୀ ଏମିତିକି ଗ୍ୟାସ ମଧ୍ୟ ଆସିଛି, ପ୍ରତିକ୍ରିୟା ମଧ୍ୟ ନେବା। ମ୍ୟାଡ଼ାମ ଇଏ କନ୍ୟା କି ତରଫ ସେ ଆ ରହା ହେ ରାମଲାଲା ସରକାର କେ ଲିଏ ୟେ ତୋ ଖତମ ହି ନହିଁ ହୋ ରହା ହେ କିତନା ମହତ୍ୱପୂର୍ଣ୍ଣ ହୋଗା ଉନକା ବୈଭବ ଇତନା ହେ କି ପିଛଲେ ଜବ ତ୍ରେତା ଯୁଗ ମେ ଭଗବାନ ରାମ ଔର ସୀତାଜୀ ଥେ ଉସ ସମୟ ଭଗବାନ ରାମ ରାଜ୍ୟ ଥା ଉସ ସମୟ ମେ ମାତା ସୀତା କେ ହାଁ ସେ ଉନକେ ରାମଜୀ କେ ହାଁ ସେ ସୀତା ମାତା କେ ହାଁ ସେ କିତନା ବୈଭବ ଆୟା ଥା, ଏନେ ହୀରେ ଜବାରାତ ସାରେ ଆଭୂଷଣ ବସ୍ତ୍ର सारे इतने आए थे कि यहाँ पर मणि पर्वत के नाम से एक अभी अब विख्यात है ऐसा पर्वत बन गया था। तो आज तो ये कलयुग में ऐसा आ रहा है तो बड़ा हम सौभाग्यशाली हैं कि हमने त्रेता युग तो नहीं देखा है, लेकिन आज हम ये सब देख रहे हैं, बड़े खुशी का आनंद का विषय है ये तो। बस भाई साहब आप वर की तरफ से है या कन्या पक्ष की तरफ से? हम लोग सीतामढ़ी से आए हैं कन्या पक्ष। हाँ नहीं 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 कोई कमी नहीं रखे, सब आया है।
सब आया है। निहाती बाबरे ये प्रतिक्रिया सुनु छंदी कौन से कमी नहीं रामलाला सरकार को पाई जो सब जिनस आसी ये विजुअल बयान करूची जे निहात भाबे पौराणिक दिनर त आमे नथिले किंतु ये भव्य ये दिव्य राम मंदिर जतबेले प्राण प्रतिष्ठा हवा पाई जाउची आमे एथिरे शामिल अछु आपन को मध्य विजुअल माध्यम रे शामिल करूचु तनो ये बड़ सौभाग्य रो कथा ये कोभली भाबरे जतबेले रामलाला को पाई रामलाला सरकार को पाई एते सब जिनस आसुची कौन से कमी जेमती रहिबो नाही पुणी थरे आपन को विजुअल मध्य देखैबु फल मूल नैवेद्य एमिति कि चूड़ा चाउल जहाँ जहाँ गोटे दुल्हन जो घर बाहर की आसे जो झीर विदाई हुए यही भाव में भिजुआल देखती गाँ हो सहर रे ये भिजुआल आम देखु जे रामलाला सरकार कि कमी न रह जाऊ सातोटी ट्रक एबे पर्यंत आसी सारी आहुरी मध्य बाकी अच्छी पाखापाखि आहुरी मध्य ट्रक आसिबे एवं ट्रक रे भरपूर सामान आसिबे जेमती किछि कमी न रहिबो से कन्या पक्षरु हुवंतु कि बर पक्षरु हुवंतु सौभाग्यर कथा जे समस्ते आसिकि पहुँचुचंती एवं समस्ते रामलाला सरकारंकर जेमती कोनोसी भी असुविधा न हो सबु नैवेद्य सबु श्रृंगार सबु जेमती आसी पहुँचिबो एवं रामलाला सरकार धूमधाम रे अयोध्या रे बिराजिबे से पई अयोध्या रु एक्सक्लूसिव विजुअल आमे आपनकु देखौतुलु अयोध्या कैमरा पर्सन सुमन साहू के साथ स्वप्नांजलि महांति अर्गस न्यूज। जदि आपण को आम वीडियो टी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु नहीं।